ନମସ୍କାର। ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଆଜି ହେଉଛି ଗଣେଶ ଚତୁର୍ଥୀ, ଏହାକୁ କଳଙ୍କ ଚତୁର୍ଥୀ ମଧ୍ୟ କୁହାଯାଏ। ଚତୁର୍ଥୀ ତିଥିରେ କେତୁଙ୍କର ଆମେ ପ୍ରତିକାର କରିଥାନ୍ତି, ଯେମିତି ଚତୁର୍ଦ୍ଦଶୀ ରାହୁଙ୍କର, ସେମିତି ଚତୁର୍ଥୀ ହେଉଛି କେତୁଙ୍କର। ଏବଂ କେତୁଙ୍କର ଯେତେବେଳେ ବାଧା ଆସିଥାଏ, ଆମେ ସେତେବେଳେ ଭଗବାନ ଗଣେଶଙ୍କୁ ପୂଜା କରିଥାନ୍ତି। କିନ୍ତୁ ଭାଦ୍ରବ ଶୁକ୍ଳ ପକ୍ଷର ଯେଉଁ ଚତୁର୍ଥୀ ରହିଛି, ଏହାକୁ ଗଣେଶ ଚତୁର୍ଥୀ ଏବଂ ଏହାର ଅନ୍ୟ ଏକ ନାମ ହେଉଛି କଳଙ୍କ ଚତୁର୍ଥୀ। ଆକ୍ଚୁଆଲି ଆମେ କଥା ହେବା ଆଜି କି ଆମେ କ'ଣ କରିବାନି। ପ୍ରଥମ କଥା ହେଉଛି ଯେଉଁ ପିଲା ଭଗବାନ ଗଣେଶଙ୍କ ପାଖରେ ବୁଦ୍ଧି, ବହୁତ ବୁଦ୍ଧି ତାଙ୍କ ଭିତରେ ଥାଏ। ଆମକୁ ବୁଦ୍ଧି ଦରକାର, ବିଦ୍ୟା ବି ଦରକାର, ଜ୍ଞାନ ବି ଦରକାର। ତ ଆମେ କ'ଣ କରିବା କି ଆଜି ଗଣେଶ ଚତୁର୍ଥୀରେ ପାଠ ପଢ଼ିବା କଥା ନୁହେଁ, ପିଲାମାନେ ସମସ୍ତେ ଜାଣିଥିବେ। ତ ଏଇଦିନ ଆମେ ଆମର ପାଠ୍ୟପୁସ୍ତକକୁ ସବୁ ପୂଜା କରିଥାନ୍ତି, ଭଗବାନ ଗଣେଶଙ୍କୁ ଅର୍ପଣ କରିଥାନ୍ତି। ପ୍ରଥମ କଥା ହେଉଛି ଆମେ ପିଲାମାନେ ପାଠ ପଢ଼ିବେନି, ଆଜି ଗୋଟେ ଦିନ ପାଠ ପଢ଼ାଯାଏନି। ଏକ ମୁଖ୍ୟ କଥା ହେଉଛି କି ଆଜି ଯେଉଁ ଚତୁର୍ଥୀ ରହିଲା, ଏ ଚତୁର୍ଥୀକୁ ଯେହେତୁ କଳଙ୍କ ଚତୁର୍ଥୀ କହନ୍ତି, ଚନ୍ଦ୍ରମା ଯେତେବେଳେ କେତୁଙ୍କ ସହିତ ଆସିଥାନ୍ତି, କଳଙ୍କ ଲାଗିଥାଏ। ତେଣୁ ଆଜି ଜାଣିବାରେ ହେଉ, ଅଜଣାତରେ ହେଉ, ଅଜଣାତରେ ହେଇଯିବ ଯଦି ଯେଉଁମାନେ ପ୍ରୋଗ୍ରାମ୍ ଦେଖୁଛନ୍ତି, ନିଶ୍ଚୟ ଭାବରେ ଏଟାକୁ ମାନିବେ, ବହୁତ ଭଲ ଆପଣଙ୍କ ପାଇଁ। ଆମେ ସବୁବେଳେ ଆକାଶକୁ ଚାହିଁଥାନ୍ତି ଚତୁର୍ଥୀ ତିଥିରେ, ଶୁକ୍ଳପକ୍ଷର ଚତୁର୍ଥୀରେ ଚନ୍ଦ୍ରମା ବହୁତ କମ୍ ସମୟ ପାଇଁ, ମାନେ ଆସନ୍ତି 2-4 ଘଣ୍ଟା ରହିବେ ନା ଆକାଶରେ, ଆମକୁ ଚନ୍ଦ୍ରମା ଦେଖାଯାଇଥାନ୍ତି। ଆଜି କେବେ ବି ଆକାଶକୁ ଚାହିଁବେନି ଆଉ ଚନ୍ଦ୍ରମାଙ୍କୁ ଦେଖିବେନି। ଚନ୍ଦ୍ରମାଙ୍କୁ ଦେଖିଲେ କଳଙ୍କ ଚତୁର୍ଥୀ, ତେଣୁ ଏଇଟା ବି ଶାସ୍ତ୍ରରେ ଅଛି। ଆମେ ଯଦି ଚତୁର୍ଥୀ ତିଥିରେ ଭାଦ୍ରବ ଶୁକ୍ଳ ପକ୍ଷର ଯେଉଁ ଚତୁର୍ଥୀ ଗଣେଶ ଚତୁର୍ଥୀ ଦିନ ଆମେ ଚନ୍ଦ୍ରମାଙ୍କୁ ଦର୍ଶନ କରିବା, ତେବେ ଗୋଟେ ବର୍ଷ ଭିତରେ ଆଗାମୀ ଶୁକ୍ଳପକ୍ଷର, ଯେଉଁଟାକି ଭାଦ୍ରବ ଶୁକ୍ଳପକ୍ଷର ଚତୁର୍ଥୀ ଭିତରେ ଆମକୁ ବି କଳଙ୍କ ଲାଗିବ। ତେଣୁ ଏହାକୁ ଶାସ୍ତ୍ରରେ ମଧ୍ୟ ମନା କରାଯାଇଛି। ତେଣୁ ଗଣେଶ ଚତୁର୍ଥୀ ଦିନ ଆପଣ ଭୁଲରେ ବି ଆକାଶକୁ ଚାହିଁବେନି, ଚନ୍ଦ୍ରମାଙ୍କୁ ଜମା ଦେଖିବେନି, ଦେଖିଲେ କଳଙ୍କ ଆସିବ, ବର୍ଷେ ଭିତରେ କଳଙ୍କ ଲାଗିବ। ତେଣୁ କେବେ ବି ଆପଣ ଆକାଶକୁ ଚାହିଁବେନି ଆଜି, ଆଉ ଏଇଟା ଅସୁବିଧା ସୃଷ୍ଟି କରିଥାଏ, ଏଇଟା କଷ୍ଟ ମଧ୍ୟ ଆପଣଙ୍କର ଲାଇଫ୍ରେ ଆଣିବ। ତେଣୁ ଏଇ କାର୍ଯ୍ୟକୁ ଆପଣ ନିଶ୍ଚୟ ଭାବରେ ମାନିବେ, ନ ଦେଖିବା ଭଲ, ଭୁଲରେ ବି ନାହିଁ। କୌଣସି ଚନ୍ଦ୍ରମାଙ୍କୁ ଆଜି ଦର୍ଶନ ବିଲକୁଲ ନିଷେଧ, ଏହା ମଧ୍ୟ ଆପଣ କରିବେ ନାହିଁ। ଭଗବାନ ଗଣେଶଙ୍କୁ ଯେଉଁ ପୂଜା କରୁଛନ୍ତି, ଯେ ଆଉ କ'ଣ କରିବେନି, ଭଗବାନ ଗଣେଶଙ୍କ ପାଖରେ ଆପଣ ଯେଉଁ ପାଠ୍ୟ ପୁସ୍ତକ ସବୁ ଦେଇଛନ୍ତି ବା ସବୁ ଦେଇଛନ୍ତି, ଏହାକୁ ଆଜି ଗୋଟେ ଦିନରେ କେବେ ଉଠାଇକି ଆଣିବେ ନାହିଁ। ଆଜି ଗୋଟେ ଦିନ ପୁରା, ସମ୍ପୂର୍ଣ୍ଣ ଦିନ ଏବଂ ରାତ୍ର ଭଗବାନଙ୍କ ପାଖରେ ସେ ପାଠ୍ୟ ପୁସ୍ତକ, ସେ ଯେଉଁ ନୂଆ ପେନସିଲ୍ ହେଲା, ଆପଣଙ୍କର ସ୍କେଚ୍ ହେଲା, ନୂଆ ପେନ୍ ହେଲା, ଏସବୁ ଜିନିଷ ଆଜି ସମ୍ପୂର୍ଣ୍ଣ ଭାବରେ ଗୋଟେ ଦିନ ଭଗବାନଙ୍କ ପାଖରେ ରହିବ। ସବୁଠୁ ମୁଖ୍ୟ କଥା ହେଲା ଚନ୍ଦ୍ରମାଙ୍କୁ ଦର୍ଶନ ଆଜି ଆଦୌ ବି କରିବେନି। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।